ନେସ୍କୋ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରମଣ୍ୟ ମହାନ୍ତି ଏବଂ ସହ ସାଧାରଣ ସମ୍ପାଦକ ଶ୍ରୀ ଜ୍ୟୋତିକୃଷ୍ଣ ବେହେରାଙ୍କ ପୌରହିତ୍ୟରେ ସଭାକାର୍ଯ୍ୟ ପରିଚାଳନା କରିଥିବାବେଳେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତାରାକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂଘର ବହୁ ବରିଷ୍ଠ ନେତୃବର୍ଗ ଏବଂ କର୍ମଚାରୀ, ଜିଲ୍ଲାର ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟରତ ସ୍ଥାୟୀ କର୍ମଚାରୀ, ଠିକା ଶ୍ରମିକ ଏବଂ ଗ୍ରାହକମାନେ ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ସରକାର ବିଦ୍ୟୁତ୍ କ୍ଷେତ୍ରରେ ଏ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ସଂଘ ପକ୍ଷରୁ କୁହାଯାଇଛି। ଜିଲ୍ଲାର ସ୍ଥାନଗୁଡ଼ିକର ଟ୍ରାନ୍ସଫର୍ମରଗୁଡ଼ିକ ଆବଦ୍ଧ ନଥିବାରୁ ବହୁ ଧନଜୀବନ ନଷ୍ଟ ହେଉଛି। ତେଣୁ ନେସ୍କୋ କର୍ତ୍ତୃପକ୍ଷ ତୁରନ୍ତ ଏଗୁଡ଼ିକୁ ଆବଦ୍ଧ କରିବା ସହିତ ରାସ୍ତାକଡ଼ ଏବଂ ରାସ୍ତା ଉପରେ ଯାଇଥିବା ସମସ୍ତ ବିଦ୍ୟୁତ୍ ତାରଗୁଡ଼ିକୁ ଉଚ୍ଚତା ସମ୍ପନ୍ନ କରିବା ପାଇଁ ସଂଘ ଦାବି କରିଛି। ନାସ୍କୋରେ ଠିକା କର୍ମଚାରୀମାନଙ୍କୁ ଠିକା ସଂସ୍ଥା ଦ୍ୱାରା ବିଭିନ୍ନ ସମୟରେ ବେତନ ନ ଦେବା, ଇପିଏଫ୍ ଇଏସ୍ଆଇ ପୈଠ ନ କରିବା, ସରକାରଙ୍କ ନିୟମ ଉଲ୍ଲଂଘନ କରି ବେତନ ତାରତମ୍ୟ କରିବା ଉପରେ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏଭଳି ଦିଆଯାଇଥିବା 10 ଦଫା ଦାବିଗୁଡ଼ିକ ନେସ୍କୋ କର୍ତ୍ତୃପକ୍ଷ ପୂରଣ ନ କଲେ ଆଗାମୀ ଦିନରେ ସଂଘ ଏକ ତୀବ୍ର ଆନ୍ଦୋଳନ କରିବା ସଂଘର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏଗେନ୍ଷ୍ଟ 9 points ଅଫ୍ ଚାର୍ଟର୍ ଅଫ୍ ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା ସେ ଚାର୍ଟର୍ ଅଫ୍ ଡିମାଣ୍ଡରୁ ଗୋଟେ ମଧ୍ୟ ଫୁଲଫିଲ୍ କରିନାହାନ୍ତି, ମିନିଷ୍ଟର କରି ରଖିଦେଲେ। ତାଙ୍କୁ ମଧ୍ୟ ଏବେ ଗୋଟେ ମୁଁ ରିମାଇଣ୍ଡର ଦେଇଛି, ଯଦି ତା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ବା ଡିମାଣ୍ଡ ଫୁଲଫିଲ୍ ନ କରନ୍ତି ତାହେଲେ ପାୱାର ଏମ୍ପ୍ଲୋଇଜ୍ ୟୁନିଅନ୍ ପ୍ଲସ୍ ନେସ୍କୋ ଏମ୍ପ୍ଲୋଇଜ୍ କୋଅର୍ଡିନେସନ୍ କମିଟି ନିଶ୍ଚୟ ମାର୍ଚ୍ଚ ଏଣ୍ଡରେ ଷ୍ଟ୍ରାଇକ୍ କରିବା ପାଇଁ ମନସ୍ଥ କରିଛି। ସେଥିପାଇଁ ମୁଁ ମ୍ୟାନେଜମେଣ୍ଟକୁ ଚେତାବନୀ ଜଣାଉଛି ଯେ ଯଦି ଆର ଦୃଢ଼ ପଦକ୍ଷେପ ନ ନିଅନ୍ତେ ତାହେଲେ ପାୱାର ଏମ୍ପ୍ଲୋଇଜନ୍ ନିଶ୍ଚିନ୍ତ ଭାବରେ ଷ୍ଟ୍ରାଇକ୍ କରିବ, ଏଥିରେ ସନ୍ଦେହ ନାହିଁ।